ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଆଜି ଗୋଟେ ପବିତ୍ର ଦିନ। ଆଜି ଭଳି ପବିତ୍ର ଦିନରେ ସ୍ୱାମୀ 108 ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ତାଙ୍କର ଗୁରୁ ବ୍ରହ୍ମ ଆସନ ପ୍ରତିଷ୍ଠା କରିଥିଲେ ଆସାମବଙ୍ଗ ସାରସ୍ୱତ ମଠ କୋକିଳାମୁଖରେ ଠାରେ। ଯେଉଁ ଗୁରୁ ବ୍ରହ୍ମ ଆସନର ମହତ୍ଵ ଏହା ଯେ ଯେଉଁ ଭକ୍ତ, ଯେଉଁ ଗୁରୁର ଭକ୍ତ, ଯେଉଁ ଗୁରୁର ଶିଷ୍ୟ ସେ ଗୁରୁ ବ୍ରହ୍ମ ଆସନ ପାଖରେ ତାଙ୍କର ପ୍ରାର୍ଥନା ଜଣାଇ ପାରିବେ। ସେ ଗୁରୁ ବ୍ରହ୍ମ ଆସନ ମାନେ ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ର ଗୋଟେ ଦଣ୍ଡ। ସେ ଏବେ ପାତାଳ ମାନେ ପୋତି ହେଇଗଲାଣି ବହୁ ସେ ଜାଗାଟା ଆସାମବଙ୍ଗ ସାରସ୍ୱତ ମଠ କୋକିଳାମୁଖଠାରେ। ଆଉ ସେଇ ଆସନ ପ୍ରତିଷ୍ଠାର ଦିବସ ଆଜି ଅକ୍ଷୟ ଦିବସ। ଆଜି କ୍ଷୟ କିଛି ହୁଏ ନା, ଆଜି ଦିନରେ ଯାହା କରାଯାଏ କିଛି କ୍ଷୟ ଯାଏ ନା। ଅକ୍ଷୟ ତୃତୀୟାରେ ସେ ଆଜି ସେଥିପାଇଁ ଆସାମବଙ୍ଗ ସାରସ୍ୱତ ମଠ କୋକିଳାମୁଖଠାରେ ବହୁତ ଧୁମଧାମରେ ତାଙ୍କର ଉତ୍ସବ ପାଳନ କରାହେଉଛି ବିଭାଗୀୟ ଆଶ୍ରମ ମାନଙ୍କରେ। ଆଉ ସ୍ଥାନୀୟ ଆଶ୍ରମ ସଂଘ ଶାଖାରେ ତାଙ୍କର ପୂଜା ଜୋସ୍ ଧୁମଧାମରେ ଚାଲିଛି। ଆଜି ତାଙ୍କ ବିଷୟରେ କିଛି ତାଙ୍କରି ମୁଖରୁ ପଦେ ତାଙ୍କର ଗୋଟେ ବାଣୀ ଥିଲା, ଗୁରୁ କାହାରିକୁ କମ କୃପା କି ବେଶୀ କୃପା କରିପାରନ୍ତି ନାହିଁ। ଗୁରୁ ମାନେ କାହାରିକୁ କମ କୃପା କାହାରିକୁ ବେଶୀ କୃପା କରିପାରନ୍ତିନି। ଯେଉଁମାନେ ଏଭଳି କରନ୍ତି ପାତର ଅନ୍ତର ସେମାନେ ସଦ୍ଗୁରୁ ନୁହନ୍ତି। ଗୁରୁ କହିବା କଥା ସଦ୍ଗୁରୁ କାହାରିକୁ କମ କୃପା କାହାକୁ ବେଶୀ କୃପା କରିପାରନ୍ତି ନାହିଁ। ଗୁରୁ କୃପା ଅହେତୁକ, ପ୍ରତ୍ୟେକଙ୍କ ପାଇଁ ପ୍ରତି ସମାନ। ସେ ଜଳ ଭଳି କୃପା ଢାଳି ଦିଅନ୍ତି, ଜଳ ଭଳି କୃପାଟାକୁ ଢାଳି ଦିଅନ୍ତି। ଯେଉଁଠାରେ ଯେପରି ଗର୍ତ୍ତ ଅଛି, ଯେଉଁଠାରେ ଯେପରି ଗାତ ଅଛି ସେଠାରେ ଜଳଟା ସେଇଭଳି ଭାବରେ ଜମେ। ଯେ ଯେପରି ଅଧିକାରୀ ଗୁରୁ କୃପାର ଅଧିକାରୀ ସେ ସେପରି ଭାବରେ ହେଇପାରିବ। ଭଜନ କୀର୍ତ୍ତନ ନାମ ଦ୍ୱାରା ମନ ତିଆରି ହେଇପାରିବ, କିନ୍ତୁ ଗୁରୁ କୃପା ନହେଲେ ଭଗବତ ପ୍ରାପ୍ତି ଅସମ୍ଭବ। ଆଚ୍ଛା, ଗୁରୁ କୃପା କିପରି ହେବ? ଗୁରୁ କୃପାଟା କିପରି ହେବ? ଏଇ ଯେଉଁ ଗହିରିଆ ଗର୍ତ୍ତ କିପରି ତିଆରି ହେବ? ଆପଣମାନଙ୍କ ଭିତରେ ଗହିରିଆ ଗର୍ତ୍ତ କିପରି ତିଆରି ହେବ? ନାମ ଭଜନ ସବୁ ତ କରିବେ, କିନ୍ତୁ ଗୁରୁଙ୍କର ଉପଦେଶ, ଗୁରୁ ଯେଉଁ ଉପଦେଶ ଦେଇଛନ୍ତି ଆମିକି ଚାହିଁ ପଢ଼ିବେ ବହି ତାଙ୍କର ଠାକୁରଙ୍କର। ମାନେ ମଠ ମନ୍ଦିର ପାରା ରହିବା ନା ପରିପ୍ରେକ୍ଷୀରେ ମୁଁ ନୁହଁ, ତାମାନେ ମଠ ମନ୍ଦିର କରିବେ ନୁହଁ ଏ କଥା ନୁହଁ। ମାନେ ତୁମେ ଯଦି ପ୍ରକୃତରେ ମନ୍ଦିର କରିବା ଚାହୁଁଛ, ମାନେ ଭଲ ମଣିଷଟି ହେବାର ତାଙ୍କର ସବୁ କ୍ଷେତ୍ରରେ ସବୁ ବାଣୀରେ ଉପଦେଶ। ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଛନ୍ତି। ମାନବିକତାର କ୍ଷୁଣ୍ଣ ଘଟିଛି ବର୍ତ୍ତମାନ ଧୀରେ ଧୀରେ। ସେଇ ତାଙ୍କର ଉପଦେଶକୁ କଦର୍ଥ କରୁଛନ୍ତି। ତାଙ୍କର ଉପଦେଶ ହେଉଛି କେବଳ ମାନବିକତାର ବିଷୟ। ମୁଁ କିଛି ଚାହେଁ ନା ତମେ ବସିକି ମାଳା ଜପ କର, ଏସବୁ ଚାହେଁ ନା। ମାନେ ସଦ୍ଗୁରୁଙ୍କର ଯେତେ ସବୁ ସଦ୍ଗୁରୁକୁ ସେ ସମ୍ମାନ ଦିଅନ୍ତି। ଆଉ ସବୁ ସଦ୍ଗୁରୁଙ୍କ ପାଇଁ ସେ ଗୁରୁ ବ୍ରହ୍ମ ଆସନ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ବି ଆଉ ଗୋଟେ ଅଭିବାଣୀ ମୁଁ ତା ପୂର୍ବରୁ କହିଥିଲି। ସେ କହିଥିଲେ ସ୍ୱ ଗୁରୁ, ଯେଉଁମାନେ ସ୍ୱ ଗୁରୁ ପାଖରେ ଆତ୍ମସମର୍ପଣ କରିବେ ସେ ଗୁରୁଙ୍କର ଯେଉଁ ଗତି ହେବ ତାଙ୍କର ସେଇ ଗତି ହେବ। ମାନେ ସ୍ୱ ଗୁରୁ ସବୁ ସଦ୍ଗୁରୁକୁ ସେ ସମ୍ମାନ କରନ୍ତି। ମାନେ ସବୁ ପ୍ରାୟ ମୁଁ ବି ଲକ୍ଷ୍ୟ କରିଛି, ଅନେକ ସବୁ ସଦ୍ଗୁରୁଙ୍କର ଉପଦେଶ ପ୍ରାୟ ସମାନ ଟାଇପ୍ର। ତାଙ୍କର ନାମ ଜପରେ ବହୁତ ଗୁରୁତ୍ୱ। ଯେତେ ସଦ୍ଗୁରୁ ମୁଁ ଲକ୍ଷ୍ୟ କରିଛି ସମସ୍ତଙ୍କ ସଦ୍ଗୁରୁଙ୍କର କଥା ବି ମୁଁ ଅନେକ ଲୋକଙ୍କର ଶୁଣେ, ଅନେକ ଗୁରୁମାନଙ୍କର ଉପଦେଶ ଶୁଣେ। ସବୁ ଉପଦେଶ ପ୍ରାୟ ମାନେ ନାମ ଜପ ଉପରେ ତାଙ୍କର ବହୁତ ଗୁରୁତ୍ୱ। ଆଉ ଗୁରୁଙ୍କର କଥା ମାନିବା, ବିନା ଅବିଚାର କରି ଆଦେଶ ପାଳନ। ଆମେ ଯଦି ବିନା ବିଚାର ତର୍କ କରୁଛନ୍ତି, ମାନେ ମୁଁ ଆଉ ଥରେ କହିଥିଲି, ମାନେ ଆମେ କାଠ ପ୍ରତିମା ଦେହରେ ଆମେ ଦୋଷ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଜୀବନ୍ତ ଚଳପ୍ରଚଳ ଯେଉଁ ଗୁରୁ ଯେ ଆମେ ଟିକେ କ'ଣ ଏମିତି କ'ଣ ଚାଲିଲେ, ଏମିତି କ'ଣ କହିଲେ, ବେଶଭୂଷାରେ ସବୁଥିରେ ଆମେ ମାନେ ଦୋଷ ଦର୍ଶନ କରି ଦୋଷ ଦର୍ଶନଟା ମାନେ ଦୋଷ ଦର୍ଶନରୁ ନିବୃତ୍ତ ରହିକି ଯଦି ଆମେ ଗୁରୁଙ୍କର ଆଦେଶ ଅବିଚାରରେ ପାଳନ କରିପାରିବା, ତେବେ ଗୁରୁ କୃପାଟା ହେବ। ଗୁରୁ କୃପା ଗଭୀର ଗର୍ତ୍ତ ହେବ, ଆଉ ବହୁତ ବଡ଼ କୃପାର ଅଧିକାରୀ ହେବ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଥ୍ୟାଙ୍କ ୟୁ।